ନମସ୍କାର। ଆଜି ଆମେ ମଞ୍ଜାରେ ଗୋଟେ ନୂଆ ରେସିପି ତିଆରି କରିବା। ମଞ୍ଜା ଏମିତି ଆମ ଶରୀର ପାଇଁ ବହୁତ ଭଲ। ମୁଁ ଖଣ୍ଡେ ମଞ୍ଜା ନେଇଛି। ତା ଉପର ଚୋପା ଏମିତି ଭାବେ ବାହାର କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ମଞ୍ଜା ଉପରେ ଛୁରୀରେ ଟିକେ ଛିଲି ନେବେ। ମୁଁ ଅଧା ମଞ୍ଜାରେ ରେସିପି ତିଆରି କରିବି। ଅଧା ମଞ୍ଜା ମୁଁ ନେଇଯାଇଛି। ତାକୁ ଦେଖନ୍ତୁ, ଏମିତି ପତଳା ପତଳା ପିସ୍ କରିନେବା। ଏମିତି ଭାବେ ସବୁ ମଞ୍ଜାକୁ ଆମେ ପିସ୍ ପିସ୍ କରିନେବା। ମଞ୍ଜା କାଟିଲା ପରେ ତା ଭିତରୁ ଗୋଟେ ସୂତା ଭଳିଆ ବାହାରେ। ତାକୁ ଏମିତି ଭାବେ ସବୁ ବାହାର କରିନେବା। ତାକୁ ବାହାର ନ କଲେ ଖାଇଲା ବେଳେ ପାଟିରେ ସୂତା ସୂତା ଲାଗିବ, ଭଲ ଲାଗିବନି ଖାଇବାକୁ। ଇଏ ଦେଖନ୍ତୁ, ଏମିତି ଭାବେ ବାହାର କରିନେବେ, ହାତରେ ତାକୁ ଗୁଡ଼େଇ ନେବେ। ତାପରେ ମଞ୍ଜାକୁ ଆମେ ଗୋଟେ କୁକରରେ ଦେଇଦେବା। ସେଥିରେ ଗୋଟେ ଆଳୁ ମୁଁ ଦେଇଛି, ଆଳୁ ପକାଇଦେବା। ସେଥିରେ ପାଣି ଦେବା, ଅଳ୍ପ ଲୁଣ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ସିମ୍ରେ ଦୁଇ ତିନିଟା ସିଟି ଲଗାଇବା। କୁକରକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ସିମ୍ରେ ଦୁଇଟା ସିଟି ମୁଁ ଲଗାଇଥିଲି। କୁକରରୁ ଗ୍ୟାସ୍ ରିଲିଜ୍ ହେଇଗଲାଣି। ମଞ୍ଜା ଏବେ ଦେଖିବା, ଚେକ୍ କରିବା। ଇଏ ଦେଖନ୍ତୁ, ମଞ୍ଜା ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ଆମେ ସ୍ମେସର ସାହାଯ୍ୟରେ ଭଲରେ ସ୍ମେସ୍ କରିନେବା। ଆପଣ ହାତରେ ବି ଚକଟି ପାରିବେ। ଇଏ ଆମର ଭଲ ଭାବରେ ସ୍ମେସ୍ ହେଇଗଲାଣି। ଏଥିରେ ଗୋଟେ ଚାମଚ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଚକଟି ନେବା। ବେଶୀ ବେସନ ପକାଇବାନି, ନହେଲେ ଖାଇଲା ବେଳେ ଖାଲି ବେସନ ଲାଗିବ, ମଞ୍ଜା ଭଳି ଲାଗିବନି। ଭଲ ଭାବରେ ଚକଟି ହେଇଗଲାଣି। ଏବେ ବରା ବନେଇବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖି ସେଥିରେ କିଛି ତେଲ ପକାଇଦେବା। ତାପରେ ଏମିତି ଛୋଟ ଛୋଟ ବରା ବନେଇ ନେବା। ବେଶୀ ମୋଟା ବରା ବନେଇବାନି, ଟିକେ ପତଳା ବରା ବନେଇବା। ଇଏ ଭଲ ଭାବରେ ଆମର ଦୁଇ ପାଖରେ ସିଝିଯିବ। ଏବେ ତାପରେ ଟିକେ ତେଲ ଦେଇଦେବା। ଗୋଟେ ପଟ ଟିକେ ହେଇଗଲାଣି, ତାକୁ ଆମେ ଏମିତି ଭାବେ ଉଲଟେଇ ଦେବା। ଦେଖନ୍ତୁ, ଏମିତି ଭାବେ ଉଲଟ ପାଲଟ କରିକି ତାକୁ ଆମେ ସେକି ନେବା। ଇଏ ଟିକିଏ ନରମ ରହିବ ବରା। ଇଏ ଆମର ବରା ତିଆରି ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ମସଲା ପାଇଁ ଗୋଟେ ଟମାଟୋ କଟା, କାଜୁ ସାତ ଆଠଟା, ପାଞ୍ଚ ଛଅ ପାଖୁଡ଼ା ରସୁଣ, ଅଦା ଖଣ୍ଡେ, ସେଥିରେ କ୍ଷୀର ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ କଞ୍ଚା ଲଙ୍କା ଦେଇଦେବା। ମସଲା ଦେଖନ୍ତୁ, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଆମେ ତରକାରୀ ବନେଇବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେଇଛି, ପିଆଜ ଦେଇଦେଇଛି। ପିଆଜ ଟିକେ ଭଲ ଭାବରେ ଭାଜି ନେବା। ଏବେ ପିଆଜରେ ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଏମିତି କଲେ ଆମର ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ଏବେ ମସଲା ଦେଇଦେବା। ଜାର୍ରେ ଅଳ୍ପ ପାଣି ଦେଇକି ତାକୁ ଟିକେ ଧୋଇକି ବି ଆମେ ସେଥିରେ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍ ସିମ୍ ରଖିବା, ତାକୁ ଢାଙ୍କିଦେବା। ସିମ୍ରେ ମସଲାକୁ ଭଲ ଭାବରେ କଷିବା। ସେଥିରେ ଅଳ୍ପ ଲୁଣ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ମସଲାକୁ ଭଲ ଭାବରେ କଷି ନେବା। ଏମିତି କରିବା ଦ୍ୱାରା ତରକାରୀରେ ଟେଷ୍ଟ ବହୁତ ଭଲ ଆସିବ। ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀ ଆମର ସେତିକି ଟେଷ୍ଟି ଲାଗିବ। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ 2 କପ୍ ଗରମ ପାଣି ଦେଇଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଥଣ୍ଡା ପାଣି ଯଦି ଦେବେ, ଫ୍ଲେମ୍ ହାଇ ରଖିବେ, ଯେମିତି ଆମର ପାଣି ଭଲ ଭାବରେ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ, ମସଲା ପାଣି ଆମର ଭଲ ଭାବରେ ଫୁଟିଗଲାଣି। ତାକୁ ଟିକିଏ ସମୟ ଢାଙ୍କିଦେବା। ଏବେ ସେଥିରେ ଆମେ ବରା ପକାଇଦେବା। ଆପଣଙ୍କୁ ଯେତିକି ଜୁସ୍ ପସନ୍ଦ, ସେଇ ହିସାବରେ ରଖିବେ। ଆପଣ ଆକୁ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଭିଡ଼ିଓରେ ମୁଁ ଯାହା କହିଛି, ସେଇ ଅନୁସାରେ ଆପଣ ଏମିତି ମଞ୍ଜାର ନୂଆ ରେସିପି ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ତାପରେ ଏଥିରେ ଅଳ୍ପ କସ୍ତୁରୀ ମେଥି ଆମେ ହାତରେ କ୍ରସ୍ କରିକି ଦେଇଦେବା। ଧନିଆ ପତ୍ର ଅଳ୍ପ ପକାଇବା। ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ଗରମ ମସଲା ଅଧା ଚାମଚ ପକାଇଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଟିକେ ଜୁସ୍ କମ୍ ରଖିଛି। ଆପଣ ଚାହିଁଲେ ଆଉ ଟିକେ ଜୁସ୍ ରଖିପାରିବେ। ଇଏ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।